ତମେ ସୁସ୍ଥ ଅଛ ନା ନାହିଁ? ଆମେ ସୁସ୍ଥ ହେଲେ ଏମିତି ଟଳୁଛି ଟଳୁଛ? ଆଠାନବେ ହେଲାଣି, ଆଉ କ'ଣ ସୁସ୍ଥ ରହିବୁ? ତେଣୁ ଏ ମୋ ବୟସ ଭଳିଆ ଏଠି ଆଉ କେହି ନାହାନ୍ତି, ସବୁ ତଳ ତଳୁଆ ସବୁ ଚାଲିଛି। ତମେ ତମେ ତାହେଲେ ଗୋଟେ କାମ କର, ଯାଅ ଶୋଇପଡ଼ ଟିକେ। ହଁ ଟିକେ ଶୋଇବୁ ରେ। ଶୋଇବ? ହଉ ହଉ ଯାଅ ଯାଅ। ତେଣୁ ଇଆଡ଼େ ଗୋଟେ ମେଡ଼ିକାଲ ଦିଆଯାଉ, ଯେମିତି ରୋଗୀ ରହିବା ପାଇଁ ନାନି। ଶୁଧୁ ମେଡ଼ିକାଲ ଦେଲେ ଡାକ୍ତର ଆସିବ, କେଉଁଦିନ ଆସିବ କେଉଁଦିନ ଆସିବନି, ସେଭଳି ଶୋ ନ ଦେଖେଇକିରି, କିନ୍ତୁ ସିଟ୍ ରଖିବା ପାଇଁ ଚାରି ଛଅଟା ସିଟ୍ ରହିବ, ରୋଗୀ ରହିବ। ଗୋଟେ ଭଲ ଡାକ୍ତରଖାନା ଦରକାର, ଯେଉଁଥିରେ ସବୁ ସୁବିଧା ଥିବା ଦରକାର। ଲୋକ ଅଛି ଯେତେବେଳେ ଡାକ୍ତରଖାନାରେ ନିହାତ ଦରକାର। ଭାଇ ମଉସା ଯାହା କହୁଥିଲେ କି ଡାକ୍ତରଖାନାଟିଏ ଦରକାର, ଗାଁରେ ତ ଆପଣ ଦୀର୍ଘ ବର୍ଷ ହେଲା ରହିଲେଣି, ଗାଁର ସ୍ଥିତି ଯଦି କହିବା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆପଣ କେମିତି ଦେଖୁଛନ୍ତି? ଆଜ୍ଞା, ଏଠି ସ୍ୱାସ୍ଥ୍ୟ ଅବସ୍ଥା କହିଲେ ଏକ ଦୁର୍ବିପାକ ସହ ସମାନ। କାରଣ ଆମର ପ୍ରଥମତଃ ଆମର ଏଇ ଯେଉଁ ଗାଁରେ ଏବେ ଆପଣମାନେ ଆସିଛନ୍ତି ମିଡ଼ିଆ ଭାଇମାନେ, ସେମାନଙ୍କୁ ଅଶେଷ ଧନ୍ୟବାଦ ଯେ ଆମର ଗାଁର ମାନଚିତ୍ରଟା ହୁଏତ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇପାରିବ ବୋଲି ମୁଁ ଆଶା କରୁଛି। କାରଣ ଆମର ଯେ ଇଏ ଯେଉଁ ପୂର୍ବ ଉପକୂଳବର୍ତ୍ତୀ ଗାଁଟା ନିପାଣିଆ, ଇଏ ଗାଁର ଅବସ୍ଥା ଭାରି ଶୋଚନୀୟ। ଆଜ୍ଞା, ଅସରାଏ ବର୍ଷା ହେଲେ କୌଣସି ପ୍ରକାର ସୁବିଧା ନାହିଁ ଗୋଟେ ଭଲ ବାଟକୁ ଯିବା ପାଇଁ। ପିଲା ଛୁଆ ପାଖରୁ ଆରମ୍ଭ କରି ରୋଗୀ ଏବଂ ପ୍ରସୂତିମାନେ ମଧ୍ୟ ବିଭିନ୍ନ ପ୍ରକାର ନାନାଦିବିକ ମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏମିତିକି ଦୋଳିରେ ଖଟିଆରେ ଏମିତି ଡଙ୍ଗା ପାଖକୁ ନେବୁ। ଏବେ ଆଜ୍ଞା ଯେଉଁ ସରକାର ତରଫରୁ ଗୋଟେ ଆମ୍ବୁଲାନ୍ସ ଦିଆହେଇଛି, ସେ ଆମ୍ବୁଲାନ୍ସ ମଧ୍ୟ ତାର ନିଜ ଇଚ୍ଛାରେ ସେ ଚାଲିଛି। ଯଦି ଆମ୍ବୁଲାନ୍ସ ତ ସରକାରୀ ସରକାରଙ୍କର, ସିଏ ଆପଣଙ୍କର ଦୁଃଖ ଯେତେବେଳେ ଆପଣଙ୍କର ଅସୁବିଧା ପଡ଼ିବ ଆପଣ ଫୋନ୍ କରିବେ, ସିଏ ଆସିବ, ସିଏ ପୁଣି ତା ଇଚ୍ଛା କ'ଣ? ଇଚ୍ଛାଟା ହେଉଛି ସିଏ ମନେକର ଯଦି ଦକ୍ଷିଣ ପଟେ ରହିବେ ତାକୁ କହିବେ ଉତ୍ତର ପଟେ ଆସନ୍ତୁ, ଆମେ ଯାଇପାରିବୁନି। ସେ ଯଦି ଉତ୍ତର ପଟେ ରହିବେ ଆଜ୍ଞା ମଝି ଘାଟକୁ ଆସନ୍ତୁ, ନା ଆମେ ଯାଇପାରିବୁନି। କାହିଁକି? ସିଏ ତାଙ୍କର କ'ଣ ନା ଜାଲ ଅଛି, ଅମଗ ଅଛି, ରାତିରେ ଆମେ ଯାଇପାରିବୁନି। ଏମିତି ବାଧ୍ୟ ଲୋକ କ'ଣ କରିବେ ନା ଅଧିକା ପଇସା ଦେଇ ଅଲଗା ଡଙ୍ଗାକୁ ରିଜର୍ଭ କରି ସେମାନେ ଯାଆନ୍ତି, ଏବଂ ଯାଉ ଯେଉଁ ବି ସୁବିଧା ହୁଏ କେତେବେଳେ ବି ମାନେ ଦୁର୍ଘଟଣାର ବି ସମ୍ମୁଖୀନ ହୁଅନ୍ତି ଆମର ଗାଁ ଲୋକମାନେ। ଏବେ ତମେ ହସ୍ପିଟାଲର କଥା ଯଦି କହୁଛ, ମୁଁ ଗୋଟେ କଥା ପଚାରିବି, ଏବେ ତ ସରକାର ସ୍ମାର୍ଟ କାର୍ଡ ଦେଉଛନ୍ତି, ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ, ସେଇ କାର୍ଡ ଦେଖେଇଲେ ଆପଣମାନେ? ଏ ବାବଦରେ ମୁଁ ଟିକେ କହିବି, କିଛି ଦିନ ଆଜି ଦୀର୍ଘ ଦିନ ଦୀର୍ଘ ବର୍ଷ ହେଇଗଲାଣି, ଅବଶ୍ୟ ଆମକୁ ଗୋଟେ ଗୋଟା ସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଗୁଡ଼ା ଦିଆଯାଇଛି। ଆଜ୍ଞା, ସେ କାମ କରୁନି? କାମ କରୁନି? ଆଜ୍ଞା, ମୁଁ ଥରେ ଯାଇଛି କଟକ ଯାଇଛି, ଆମ ମେଡ଼ିକାଲକୁ ଯାଇଥିଲି ପେସେଣ୍ଟ ନେଇକିରି, ଦେଖିଲାକୁ ଆମର ଚାରିଟା ସ୍ମାର୍ଟ କାର୍ଡ ଅଛି, ମାନେ ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ବାପାଙ୍କ ନାଁରେ, ମୋ ନାଁରେ, ବୋଉ ନାଁରେ, ଏମିତି ତିନିଟା ନାଁ ଏଇଟା ଦିଆହେଇଛି। ତାକୁ ଦେଖିଲା ବେଳକୁ ନା ଏଗୁଡ଼ା ଭ୍ୟାଲିଡ୍ଲେସ୍, ଏଗୁଡ଼ା କିଛି କାମ ଦେଉନି। ଆଜ୍ଞା, ଆମେ ଯେଉଁ ଆଶାରେ ଯାଇଥିଲୁ ସେଠି ଆମେ ବହୁତ ହଇରାଣ ହେଲୁ ମଧ୍ୟ, ଏବଂ ଅନ୍ୟାନ୍ୟ ସୁବିଧାରେ ପଇସାପତ୍ର ଆରେଞ୍ଜ କରି ରୋଗୀ, ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି ଭାଇନାଙ୍କ ପାଖରେ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି କିନ୍ତୁ କାର୍ଡ କାମ କରୁନି। ଯେମିତି ଆମେ ବେଳେବେଳେ ATMକୁ ଗଲେ ATMରୁ ପଇସା ବାହାରେନି, ଠିକ୍ ସେଇଭଳିଆ ସେ କାର୍ଡ ଦେଖାନ୍ତି କିନ୍ତୁ ତାଙ୍କ କାର୍ଡ ହସ୍ପିଟାଲରେ ନିଆଯାଏନି। ଇଏ ଆମେ କହୁନୁ, ଯାହା ସାଧାରଣ ଲୋକ କହୁଥିଲେ ତାଙ୍କର ସିଧା ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଭାଇ ଗୋଟିଏ କଥା ଯେଉଁ କହିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ କଥା ଯେଉଁ ଆସିଲା, ଗାଁରେ ଆପଣମାନେ ପାଇଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଛନ୍ତି? କାମ କରୁନି? କାହିଁକି? ଆଚ୍ଛା, ଗୋଟେ କାର୍ଡ କାହିଁକି କାମ କରୁନି, ତା ପାଇଁ କେବେ ଅଭିଯୋଗ କରିଛନ୍ତି? ସେ ବାବଦରେ ଆମେ ଜାଣିନୁ ଯେ ତାକୁ କୋଉଠି କ'ଣ କରାଯାଏ ଭଲ ମନ୍ଦ। ଆମେ ତଥାପି ଏଠି ଆମର ଯେଉଁ ସବୁ ଆସନ୍ତି ପ୍ରତିନିଧିମାନେ କିମ୍ବା ଆମର ଯେଉଁ ଗାଁ ଯିଏ ଯେଉଁ ଅଛନ୍ତି, ସେମାନଙ୍କୁ ପଚରାଚରା କଲେ ନା ତାଙ୍କର ସେଣ୍ଟରକୁ ଯିବାକୁ ପଡ଼େ, ସେଣ୍ଟରଟା କୋଉଠି, ବ୍ଲକ ବ୍ଲକ ଯାଉ, ବ୍ଲକରେ ଯାଇ ଖୋଜା ଖୋଜି ଭିତରେ ଆମେ ତାକୁ କିଛି ପାଇନୁ ତାର। ଆଚ୍ଛା ଭାଇ, ଗୋଟେ କଥା କହିବି, ସ୍ଥାନୀୟ ତମର ଯେଉଁ ବିଧାୟକ ଅଛନ୍ତି, ସିଏ କେତେ ଥର ଗାଁକୁ ଜିତିଲା ପରେ କେତେ ଥର ଗାଁକୁ ଆଇଛନ୍ତି? ଜିତିଲା ପରେ ଥରେ ବୋଧେ ଆସିଥିଲେ। ତ ସେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ସୁବିଧା କ'ଣ ଟିକେ କୁହନ୍ତି? ଏଇ କିଛି ଦିନ ପୂର୍ବେ ଆମେ ଯାଇଥିଲୁ, ଆମର ଏଠି ଜଣେ ପୂର୍ବତନ ସରପଞ୍ଚ ମରିଯାଇଥିଲେ, ସେ ଆସିଥିଲେ ତାଙ୍କ ଶ୍ରାଦ୍ଧ ଘରକୁ, ଆମ ଗାଁ ତରଫରୁ ଆମେ ଯାଇଥିଲୁ ଏବଂ ଲେଖା ଆକାରରେ ତାଙ୍କୁ ଦେଲୁ। ସେ ମତେ ପ୍ରତିଶ୍ରୁତି ଦେଲେ ଏ ଚାରି ଦିନ ଭିତରେ କି ଆଠ ଦିନ ଭିତରେ କାମ ଆରମ୍ଭ ହବ, ମୁଁ ଯାଇ ଦେଖିବି। ଏଇ ଭାରି ବର୍ଷା ମାନେ ମାସଟିଏ କି ଦୁଇ ମାସ ହବ ବୋଧେ। ଆଜ୍ଞା, ସେ ତ ସେଇ କଥାରେ ଆଜ୍ଞା ରହିଯାଇଛି, ଆମେ ବି ଦରଖାସ୍ତ ଦେଇଛୁ। ଆଚ୍ଛା ଭାଇ, ଯାହା କହୁଥିଲେ କି ପ୍ରତିଶ୍ରୁତି ଦିଆହେଲା ଚାରି ଦିନରେ କାମ ହବ କିନ୍ତୁ କାମ ହେଲାନି, ଏମିତି ପ୍ରତିଶ୍ରୁତି କେତେ ଥର ପାଇଛନ୍ତି? ପ୍ରତିଶ୍ରୁତି ସବୁ ସମୟରେ ପ୍ରତିଶ୍ରୁତି ଦିଅନ୍ତି, ମନ୍ତ୍ରୀ ହଉ କି ଆମ ସରପଞ୍ଚ ହଉ କି ଅଲଗା କେହି ହୁଅନ୍ତୁ, ଆମ ଗାଁ ପ୍ରତି ଆମେ ଜାଣିବା ଭିତରେ ଯେ ଆମ ପଞ୍ଚାୟତରୁ ବୋଧେ ଆମ ଗାଁଟା ବୋଧେ ବାହା ଜଗତରୁ ବିଚ୍ଛିନ୍ନ ରହିଛି। କାହିଁକିନା ଆପଣମାନେ ଯେଉଁ ଆସିଲେ ବର୍ତ୍ତମାନ ଦକ୍ଷିଣ ପଟ ଦେଇ ଆସିଥିବେ, ଆମ ଗାଁର ରାସ୍ତା କେମିତି ଆମେ ଦେଖିଛୁ, ତମ ଗାଁ ଦେଖିଛନ୍ତି, ସେଇ ଏଇ ରାସ୍ତା ସବୁ ସମୟରେ ଏମିତି
ଆମର ଭୋଟ ଆସିଲା ବେଳେ କୁହନ୍ତି ଆମେ ରାସ୍ତା ଇଏ ଏମିତି ହେବ, କଂକ୍ରିଟ ହେଇଯିବ କି ମହରମ ପଡ଼ିବ, କିନ୍ତୁ ଭୋଟ ସରିଲା ପରେ ଯେ ଯା ବାଟରେ ସେ ଯା। ସ୍ମାର୍ଟ କାର୍ଡ଼ ଯେଉଁ ସ୍ମାର୍ଟ ଗଡ଼ଗ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି ତୁମେ ପାଇଛନ୍ତି, ଆପଣ ସ୍ୱାସ୍ଥ୍ୟ କାର୍ଡ଼ ତାକୁ କେବେ ବ୍ୟବହାର କଲେଣି? ବ୍ୟବହାର କରିବାକୁ ଯାଇଥିଲୁ ସାର୍ କଟକରେ ଡାକ୍ତର ମଧ୍ୟ ଡାକ୍ତର ଔଷଧ ଲେଖିଥିଲେ। ହଁ ଦୋକାନକୁ ଗଲା ପରେ କହିଲେ ଇଏ କାର୍ଡ଼ ଏଠି ଚଳିବନି, ପକେଟରେ ଯଦି ପଇସା ଆଣିଛେ ତାହେଲେ ଔଷଧ ଦେବି ନହେଲେ ଦେବି। ତ ଆପଣ ଜାଣିନାହାନ୍ତି କି ଯେଉଁ କାର୍ଡ଼ ଦିଆଯାଇଛି ତାହା କେଉଁ କେଉଁ ହସ୍ପିଟାଲରେ ଲିଙ୍କ୍ ଅଛି, କେଉଁଠି କାମ ଦେବ, ସେସବୁ କିଛି ଆପଣଙ୍କୁ କିଏ ଯେତେବେଳେ କାର୍ଡ଼ ଦେଇଥିଲେ ବୁଝେଇଥିଲେ? ନାଇଁ ସେମିତି କିଛି ବୁଝେନି ଭାଇ। ଏଇଠି ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, କାର୍ଡ଼ ପାଇଛନ୍ତି କିନ୍ତୁ କାମ ଦେଉନି, ଏଇଟା କେତେ ସତ୍ୟତା ୟା ଭିତରେ ଅଛି? କାର୍ଡ଼ ଯେତେବେଳେ ଦିଆହେଇଥିଲା ଆଜି 4-6 ବର୍ଷ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆହେଇଥିଲା, ତେଣୁ ତାଙ୍କର କାର୍ଡ଼ ଆମେ ଯେତେବେଳେ ମେଡ଼ିକାଲକୁ ଯାଇ ପହଞ୍ଚିଲୁ ତାର କହୁଛୁ ଆପଣମାନେ ରେନୁ କରନ୍ତୁ, ତେଣୁ ରେନୁ ବିଷୟରେ ଆମ ଗାଁ ଲୋକ କି ମୁଁ ବି କିଛି ଜାଣିନଥିଲି। ଆଚ୍ଛା ପଞ୍ଜୀକରଣ ବାବଦରେ ସରକାରୀ ଅଫିସର କିଏ ଆପଣମାନଙ୍କୁ ବୁଝେଇଛନ୍ତି କି ଗାଁ ଲୋକଙ୍କୁ? ସେମିତି କିଛି ତ ବୁଝେଇନି, ତାର ମେଡ଼ିକାଲ ଷ୍ଟାଫ୍ ହିସାବରେ ଯେଉଁମାନେ ବୁଝେଇବା ଦାୟିତ୍ୱ ସେମାନେ ତ ନାହିଁ, କେହି ବି ଆସୁନାହାନ୍ତି ଏଠି, ସେ କାର୍ଡ଼ ବିଷୟରେ କେହି ବୁଝଉନି। ତାପରେ ସେ କାର୍ଡ଼ ଆମକୁ ଦିଆ ହେଇଥିଲା ଯେତେବେଳେ, ସେ ଏବେ ଯେଉଁ ନୂଆ କାର୍ଡ଼ ଦିଆ ହେଇଛି ସେ କାର୍ଡ଼ ଆମ ପାଖକୁ କିଛି ନାହିଁ, ନୂଆ କାର୍ଡ଼ ଆସିନି। ତେଣୁ ପୁରୁଣା କାର୍ଡ଼ ହିସାବରେ ଆମର ଏଠି କେଉଁ ବେନିଫିସିଆରୀ ଲାଭ ପାଇ ନାହିଁ। ଏଇଠି ଗୋଟିଏ କଥା, ପୂର୍ବରୁ ଦେଖୁଥିଲେ ଅନେକ ଲୋକ କହୁଛନ୍ତି କି ଆମେ କାର୍ଡ଼ ପାଇଥିଲୁ କିନ୍ତୁ କାର୍ଡ଼ ଆମର କାମ ଦେଲାନି, ଏବେ ଆଉ ଗୋଟେ ନୂଆ କଥା ଆସୁଛି କି କାର୍ଡ଼ ପାଇଛନ୍ତି କିନ୍ତୁ ଯେତେବେଳେ ତାକୁ ଯେତେବେଳେ ରିନ୍ୟୁ କରାଯାଏ ବା ପଞ୍ଜୀକରଣ ନୂତନ ଭାବରେ ଆଉ ଥରେ ଯେତେବେଳେ ଆମେ ତାକୁ ରିନ୍ୟୁ କରିଥାଉ, ସେ ରିନ୍ୟୁ କେମିତି ହବ, କ'ଣ ହବ, ତାର ପ୍ରୋସିଜିଓର କ'ଣ, ତାର ପଦ୍ଧତି କ'ଣ, ଲୋକଙ୍କୁ ଜଣାଯାଇ ନାହିଁ। ତ ଏଇଠି ସେ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ଆମେ କାର୍ଡ଼ ଦେଉଛନ୍ତି, ସରକାର କାର୍ଡ଼ ଦେଉଛନ୍ତି, ତାଙ୍କ ପ୍ରତିନିଧି କଥା କୁହନ୍ତୁ ଯିଏ ଏଇ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି, ସେମାନେ ଲୋକଙ୍କୁ ବୁଝାଇବା ଦରକାର କି ନାହିଁ କି କାର୍ଡ଼ ରିନ୍ୟୁ ହୁଏ ନା ନାହିଁ, ଏ ଯେତେ କେବଳ ଯେ ଖାଲି ବାଣ୍ଟି ଦେଲେ ହବ ନାହିଁ, ତାର ଉପଯୋଗିତାଠୁ ଆରମ୍ଭ କରିକି ସବୁ ଜିନିଷ ଜଣାଇବା କଥା, ଯାହାକି ଏ ନିରୀହ ଖଟିଖିଆମାନଙ୍କୁ ସେ ଜଣାଇ ପାରିନାହାନ୍ତି। ଆଉ କ'ଣ ସମସ୍ୟା ରହିଛି ଗାଁରେ? ଯେଉଁ ଆମର ଏ ଯେଉଁ ସ୍କୁଲ ଖୋଲିବ ସୋମବାର ଦିନ, ଆମ ପିଲା କେମିତି ଯିବେ, ଆମେ ପିଲାଙ୍କୁ କେମିତି ପଠେଇବୁ, ଆମେ କିଛି ବାଟ ପାଉନୁ, କାହିଁକି 4 କିଲୋମିଟର ବାଟ ଯିବାକୁ ପଡ଼ିବ ଖୋଳାକୁ, ଏଇଟା କାଦୁଅ ବାଟ, କେମିତି ଯିବେ, ପିଲା ଯିବାକୁ ମନା କରୁଛନ୍ତି, ଏଇଭଳିଆ ପରିସ୍ଥିତି ଆମର। ମାନେ ପିଲା 2 ବର୍ଷ ହେଲା ସ୍କୁଲ ଯାଇନାହାନ୍ତି, ଏବେ ସ୍କୁଲ ଖୋଲିଲା, ତଥାପି ବି ଯିବା ପାଇଁ ରାସ୍ତା ନାହିଁ, ରାସ୍ତା ନାହିଁ, ସାଇକେଲରେ କେମିତି ଯିବ ପିଲା, ଏତେ ବାଟ ସେ ଖୋଳାକୁ ଯିବାକୁ ପଡ଼ିବ 4 କିଲୋମିଟର ବାଟ, ସେ ପିଲା ଜମା ମନା କରୁଛନ୍ତି କେମିତି ଯିବେ, ଏଇଭଳିଆ ପରିସ୍ଥିତି। ଆମ ପ୍ରତିନିଧି ସବୁ ଯେଉଁ ନେତାମାନେ ଅଛନ୍ତି ତାଙ୍କୁ କହିଲେ, 4 ଦିନ ଆଗରେ କହିଥିଲୁ, ସେ ବି ହଁ ହଁ କହୁଛି, କିଛି କାମ ନାହିଁ। କେତେ ଥର ଏମିତି ହଁ ହଁ କରନ୍ତି କିନ୍ତୁ କାମ? 5-6 ଥର ହଁ ହଁ କଲାଣି, ଏଇ 5 ବର୍ଷ ଭିତରେ କେତେ ଥର ହଁ ହଁ କଲାଣି ତା ଠିକଣା ନାହିଁ। ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ତମର ଯୋଉ MP ହୁଅନ୍ତୁ କି MLA ହୁଅନ୍ତୁ, ତାଙ୍କ ସହିତ କେତେ ଥର ଭେଟଘାଟ ହେଇଛି? ହଁ 2-3 ଥର ହେଇଛି। କ'ଣ କୁହନ୍ତି ତାଙ୍କୁ, କେବେ ଗାଁର ଅସୁବିଧା ଜଣେଇଛ? ହଁ ଆସିଥିଲେ ଆମ ରେଡ଼କ୍ରସକୁ ଆସିଥିଲେ, ବସିଥିଲେ କିଏ ଅତନୁ ବାବୁ ଆସିଥିଲେ, ଗାଁର କହିଲେ ଆମେ ଯାଉଛୁ ରାସ୍ତା କାମ ପାଇଁ, ଆମେ ବ୍ୟବସ୍ଥା କରିବୁ, ପାଣି ବର୍ଷା ହେଇଥିଲା ମାନେ ପାଣିରେ ସେ ଆସିପାରିଲାନି, ସେଇଠୁ ସେ ରେଡ଼କ୍ରସ ତରଫରୁ ଫେରିଗଲା କହିକି ଗଲେ, ତାପରେ ତ ନାହିଁ ଆଉ କ'ଣ। ଏଇଠି ଦେଖନ୍ତୁ ସ୍ଥାନୀୟ MLA ଆସୁଛନ୍ତି କାଦୁଅ ବର୍ଷାରେ ଯେତେବେଳେ ସେ ଅଞ୍ଚଳକୁ ଆସୁଛନ୍ତି, କିନ୍ତୁ ପ୍ରବଳ ବର୍ଷା ହଉଥିଲା ସେଦିନ ଏବଂ ରାସ୍ତାଘାଟ ଏତେ କାଦୁଅ ହେଇଥିଲା କି ଗାଁ ମୁଣ୍ଡରୁ ସେ ଫେରି ଯାଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଖୁବ୍ ଶୀଘ୍ର ତମ ଗାଁରେ ରାସ୍ତା କରାଇଦେବୁ। ତ ସେ ବାବୁ ଜଣକୁ ଆମେ ସିଧାସଳଖ ଭାବରେ କ୍ୱେଶ୍ଚିନ୍ କରୁଛୁ, ପ୍ରଶ୍ନ ପଚାରୁଛୁ, ଯଦି ଆପଣ ଗୋଟିଏ ଦିନ ଆସିଲେ ଗାଁ ଭିତରକୁ ପ୍ରବେଶ କରିପାରୁନାହାନ୍ତି, ସେଇ ଜାଗାରେ ଏଇ ଲୋକମାନେ ବର୍ଷ ବର୍ଷ ଧରିକି ଯିବା ଆସିବା କରୁଛନ୍ତି, ତାହେଲେ କାହିଁକି ଆପଣମାନେ ଚୁପ୍ ରହିଛନ୍ତି?